ମନ୍ତ୍ରୀ ରିପିଟ୍ ହୋଇଥିଲେ। ସେ ନଅ ଜଣ ମନ୍ତ୍ରୀଙ୍କ ଭିତରୁ ପାଖାପାଖି ଛ ଜଣ ମନ୍ତ୍ରୀଙ୍କୁ ତାଙ୍କର ସମାନ ବିଭାଗ, ଯେଉଁ ବିଭାଗରେ ସେ ପୂର୍ବରୁ କାମ କରୁଥିଲେ ସେ ବିଭାଗ ଦିଆଯାଇଛି। କେବଳ ତିନି ଜଣ ମନ୍ତ୍ରୀଙ୍କୁ ତାଙ୍କ ବିଭାଗ ପରିବର୍ତ୍ତନ କରାଯାଇଛି ଏବଂ ଯେଉଁଥିରେ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଟୁକୁନି ସାହୁ ଏଭଳି କିଛି ମନ୍ତ୍ରୀ ରହିଛନ୍ତି ଏବଂ ଯେଉଁମାନଙ୍କର ବିଭାଗ ସମାନ ଅଛି ସେ ହେଉଛନ୍ତି ସମୀର ରଞ୍ଜନ ଦାସ, ଯିଏ ବର୍ତ୍ତମାନ କହିପାରିବା ରାଷ୍ଟ୍ର ବାହ୍ୟରେ ଅଛନ୍ତି, ତାଙ୍କୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦିଆଯାଉଛି। ଅନ୍ୟପଟେ ରାଷ୍ଟ୍ର ବାହ୍ୟରେ ଯିଏ ରହିଛନ୍ତି ତୁଷାରକାନ୍ତି ବେହେରା, ତାଙ୍କୁ ମଧ୍ୟ ସେହି କ୍ରୀଡ଼ା ବିଭାଗ ଦିଆଯାଇଛି, ତା ସହିତ ଆଇ ଟି ବିଭାଗ ଦିଆଯାଇଛି, ଏକଥା ମଧ୍ୟ ଆପଣ ଜାଣିଛନ୍ତି। କିନ୍ତୁ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି, ଯେଉଁ ବିଭାଗ ଗୃହରାଷ୍ଟ୍ର ମନ୍ତ୍ରୀ ହିସାବରେ ଦିବ୍ୟଶଙ୍କର ମିଶ୍ର ଦିନେ ଚଳାଉଥିଲେ, ବର୍ତ୍ତମାନ ତୁଷାରକାନ୍ତି ବେହେରା ଗୃହରାଷ୍ଟ୍ର ମନ୍ତ୍ରୀ ହେଉଛନ୍ତି, ତାଙ୍କୁ ଗୃହରାଷ୍ଟ୍ର ମନ୍ତ୍ରୀ ହିସାବରେ ଦାୟିତ୍ୱ ଦିଆଯାଇଛି। ଏହା ତାଙ୍କ ପାଇଁ ଗୋଟେ ଗୁରୁ ଦାୟିତ୍ୱ ବୋଲି ଆମେ କହିପାରିବା। ଏଇଥିପାଇଁ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଚର୍ଚ୍ଚା ହେଉଛି ପାୱାର କରିଡରରେ, ଯେତେବେଳେ ଗତକାଲି ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଯାଉଥିଲା, ମୁଖ୍ୟମନ୍ତ୍ରୀ ନିଜେ ଫୋନ୍ କରୁଥିଲେ କେଉଁମାନେ ମନ୍ତ୍ରୀ ହେଉଛନ୍ତି, ତା ଭିତରେ ତୁଷାରକାନ୍ତି ବେହେରାଙ୍କ ନାଁ ନଥିଲା। ତୁଷାରକାନ୍ତି ବେହେରାଙ୍କୁ ଥାର୍ଡ ଫ୍ଲୋର୍ରୁ ବା ମୁଖ୍ୟମନ୍ତ୍ରୀ କଲ୍ କରିନଥିଲେ, ପ୍ରଶାନ୍ତ ମୁଦୁଲିଙ୍କୁ କଲ୍ ଯାଇଥିଲା ମନ୍ତ୍ରୀ ହେବା ପାଇଁ। କିନ୍ତୁ ଶେଷ ମୁହୂର୍ତ୍ତରେ ଜଣେ ଅଫିସର ଲବି କରିଥିଲେ ତୁଷାରକାନ୍ତି ବେହେରାଙ୍କ ପାଇଁ, ତୁଷାରକାନ୍ତି ବେହେରାଙ୍କୁ ପୁଣି ଥରେ ମିନିଷ୍ଟରୀ ଯେଉଁ ପଦବୀ ଦିଆଯାଉଥିଲା ସେଇଥିରେ ଆଡ଼୍ କରାଯାଇଥିଲା। ଶେଷ ମୁହୂର୍ତ୍ତରେ ତୁଷାରକାନ୍ତି ବେହେରା ଆଡ଼୍ ହୋଇଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଉଛନ୍ତି, ଗୃହରାଷ୍ଟ୍ର ମନ୍ତ୍ରୀ ପଦବୀ ପାଉଛନ୍ତି ଏବଂ ତା ସହିତ ଆଇଟି ଏବଂ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ମଧ୍ୟ ସେ ରହିଛନ୍ତି। ଏବଂ ଆପଣ ଦେଖନ୍ତୁ ନିରଞ୍ଜନ ପୂଜାରୀଙ୍କୁ ପୁଣି ଥରେ ଅର୍ଥ ବିଭାଗ ଦିଆଯାଇଛି, କିନ୍ତୁ ତାଙ୍କୁ ଏହା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଉଛି, ଯାହା ବିକ୍ରମ କେଶରୀ ଆରୁଙ୍କ ପାଖରେ ପାଖାପାଖି ଦୀର୍ଘ ବର୍ଷ ହେବ ରହି ଆସିଥିଲା। ସଂସଦୀୟ ବ୍ୟାପାର ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ହେଉଛନ୍ତି ନିରଞ୍ଜନ ପୂଜାରୀ, ତାଙ୍କ ପାଖରେ ଯେଉଁ ଅର୍ଥ ଅବକାରୀ ବିଭାଗ ଥିଲା ସେ ଅବକାରୀ ବିଭାଗକୁ ବାଦ୍ ଦିଆଯାଇଛି। ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗ ପୁଣି ଥରେ ନବ ଦାସ ପାଖକୁ ଯାଇଛି। ନବ ଦାସ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ହେଉଛନ୍ତି ପୁଣି ଥରେ, ଯଦିଓ ତାଙ୍କ ନାଁରେ ଅନେକ ବିବାଦ ରହିଛି, କିଭଳି ଭାବରେ କୋଭିଡ଼ ସମୟରେ କିଟ୍ କେଳେଙ୍କାରୀ କଥା ଆପଣ ଜାଣିଛନ୍ତି, ଯାହାକୁ ନେଇ ବିବାଦରେ ଛନ୍ଦି ହୋଇପଡ଼ିଥିଲେ ମନ୍ତ୍ରୀ ନବ ଦାସ, ତଥାପି ମଧ୍ୟ ତାଙ୍କୁ ପୁଣି ଥରେ ସୁପ୍ରିମ୍ ଭରସା କରିଛନ୍ତି, ତାଙ୍କୁ ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ଦିଆଯାଇଛି। ଏବଂ ଆପଣ ଦେଖନ୍ତୁ ପ୍ରଫୁଲ୍ଲ କୁମାର ମଲ୍ଲିକ, ତାଙ୍କୁ ପୁଣି ଥରେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଏବଂ ପୂର୍ତ୍ତ ବିଭାଗ ସହିତ ଖଣି ବିଭାଗ ତାଙ୍କୁ ଦେଉଛି, ନିହାତି ଭାବରେ କେଉଁ ନା କେଉଁଠି ପୁଣି ଥରେ ତାଙ୍କୁ ସେହି ବିଭାଗ ଉପରେ ଭରସା ଜୁଟାଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକ ହେଉଛନ୍ତି ସେହି ମନ୍ତ୍ରୀ ଯାହାଙ୍କୁ ପାୱାର କରିଡ଼ରରେ କୁହାଯାଏ ଏସ୍ ମନ୍ତ୍ରୀ, ଅର୍ଥାତ୍ ଯାହା ନିର୍ଦ୍ଦେଶ ଆସେ ସେ କେବଳ ଏସ୍ କରିଥାନ୍ତି, ଏସ୍ ବସ୍ କଥା କହିଥାନ୍ତି। ନିହାତି ଭାବରେ ତାଙ୍କୁ ଏସ୍ ମନ୍ତ୍ରୀ ବୋଲି ବିବେଚନା କରାଯାଏ ପାୱାର କରିଡ଼ରରେ, ତ ବର୍ତ୍ତମାନ ପୁଣି ଥରେ ତାଙ୍କୁ ତାଙ୍କ ପୁରୁଣା ବିଭାଗ ଦିଆଯାଉଛି। ଏବଂ ଆପଣ ଦେଖନ୍ତୁ ଜଗନ୍ନାଥ ସାରକା, ଯିଏ ହେଉଛନ୍ତି ଏକ ନମ୍ବର ମନ୍ତ୍ରୀ, କ୍ୟାବିନେଟ୍ ପାହ୍ୟାର ଏକ ନମ୍ବର ମନ୍ତ୍ରୀ, ଏବଂ ତାଙ୍କ ଗୁରୁତ୍ୱ ଏଥିପାଇଁ ରହିଛି, ଯେତେବେଳେ 2019 ସାଧାରଣ ନିର୍ବାଚନ ସମୟ ମୁଖ୍ୟମନ୍ତ୍ରୀ ଟିକେଟ୍ ଡିକ୍ଲେୟାର କରୁଥିଲେ ସେହି ସମୟରେ ଜଗନ୍ନାଥ ସାରକାଙ୍କ ନାଁ ପ୍ରଥମେ ଡିକ୍ଲେୟାର କରାଯାଇଥିଲା, ଯେହେତୁ ତାଙ୍କ ନାଁ ଜଗନ୍ନାଥରୁ ଆରମ୍ଭ ହେଉଛି ସେଥିପାଇଁ ଆଜି ମଧ୍ୟ ପୂର୍ବ ଯେଉଁ ମନ୍ତ୍ରିମଣ୍ଡଳ ଶପଥ ସମୟରେ ଯେମିତି ପ୍ରଥମେ ଜଗନ୍ନାଥ ସାରକା ଶପଥ ନେଇଥିଲେ, ଆଜି ମଧ୍ୟ ପ୍ରଥମେ ଜଗନ୍ନାଥ ସାରକା ଶପଥ ନେଲେ ଏବଂ ତାଙ୍କ ନାଁ ପ୍ରଥମେ ରହିଛି SC ST ବିଭାଗ ଆମେ କହିପାରିବା, ଯେ ଯେଉଁମାନେ ଆଦିବାସୀ ଜନଜାତି ଅନୁସୂଚିତ ଜାତି ଜନଜାତି ବିଭାଗ ପୁଣି ଥରେ ତାଙ୍କୁ ମିଳୁଛି। ଏବଂ ଅନ୍ୟପଟେ ଆପଣ ଦେଖିବେ ଟୁକୁନି ସାହୁଙ୍କର ବିଭାଗ ଚେଞ୍ଜ ହୋଇଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ବିଭାଗ ଚେଞ୍ଜ ହୋଇଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପୂର୍ବରୁ ସମବାୟ ବିଭାଗ ପାଇଥିଲେ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପାଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ସେଥିରୁ ବାଦ୍ ଦିଆଯାଇଛି। କାହିଁକି ବାଦ୍ ଦିଆଯାଇଛି ଏକଥା ମଧ୍ୟ ଆପଣ ଦେଖନ୍ତୁ, ଯେ ସମବାୟ ବିଭାଗରେ ଯେଉଁଭଳି ସ୍କାମ୍ କଥା ସାମ୍ନାକୁ ଆସିଲା ଏବଂ ଆପଣ ଦେଖିବେ ଚାଷୀଙ୍କ